ଯେତେବେଳେ ଗଙ୍ଗା ହେଲା ସ୍ୱର୍ଗର, ସ୍ୱର୍ଗରେ ଗଙ୍ଗାଙ୍କର ନାଁ ଥିଲା ମନ୍ଦାକିନୀ, ସ୍ୱର୍ଗରେ ଗଙ୍ଗାର ନାଁ ମନ୍ଦାକିନୀ। ଗୋଟେ ଶ୍ଳୋକ କହୁଛି, ଗଙ୍ଗେ ଗଙ୍ଗେ ତିଓ ପ୍ରିୟ ୟୋଜନା ରାଙ୍ଗ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଛତି। ଗଙ୍ଗା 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 ଏ ନାଁଟା ଯଦି ହଜାର ଯୋଜନ ଦୂରରେ ଖାଲି କେହି ଗଙ୍ଗା ନାଁଟାକୁ ଉଚ୍ଚାରଣ କରେ ତା ପାପ ଧୋଇଯାଏ। ଗଙ୍ଗା ଦର୍ଶନ ନ କରୁ, ଗଙ୍ଗାରେ ସ୍ନାନ ନ କରୁ, ଏତେ ପୁଣ୍ୟବତୀ ହେଉଛି ଗଙ୍ଗା। ଗଙ୍ଗା ମା ଆସିଲେ ସଗର ବଂଶ ଉଦ୍ଧାର ପାଇବ। ସଗର ଚେଷ୍ଟା କଲେ ଗଙ୍ଗା ମାଆକୁ ଆଣିପାରିଲେନି, ତାଙ୍କ ପୁଅ ଚେଷ୍ଟା କଲେ ଆଣିପାରିଲେନି, ତାଙ୍କ ପୁଅ ହେଉଛନ୍ତି ଅସମଞ୍ଜ, ସିଏ ଚେଷ୍ଟା କଲେ ଆଣିପାରିଲେନି, ଦିଲ୍ଲୀପ ଚେଷ୍ଟା କଲେ ଆଣିପାରିଲେନି। ଶେଷରେ ଭଗୀରଥ ତାଙ୍କ ବଂଶର କୂଳ ପ୍ରଦୀପ, ଗଙ୍ଗା ମାଆଙ୍କୁ ପ୍ରାର୍ଥନା କଲେ, ଗଙ୍ଗା ମା ଆସିଲେ। ଯଦି କହିଲେ ମୁଁ ଯେଉଁ ସ୍ୱର୍ଗରୁ ପଡ଼ିବି ନା, ଯଦି ପଡ଼ିବି ମୁଁ ତ ଯେଉଁ ଜାଗାରେ ପଡ଼ିବି ସେଇଟା ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଯିବ, ମୋ ଧାରାର ବେଗକୁ ସମ୍ଭାଳିବ କିଏ? ଶିବଶଙ୍କର ଠିଆ ହେଇଥିଲେ, କହିଲେ ଆ ନା ମୁଁ ଅଛି, କେଡ଼େ ଜୋରେ ତୁ ଧାରା ଦେଇପାରୁଛୁ ଆ। ଜଟା ଖୋଲି ଦେଲେ, ଆ ଗଙ୍ଗା ମା ପଡ଼ିଲେ ଜଟାରେ, ଆଉ ଜଟାରେ ପଡ଼ିବା ପରେ ଜଟା ଭିତରେ ସିଏ ଲୀନ ହେଇଗଲେ, ରହିଗଲେ ଶିବଙ୍କ ଜଟା ଭିତରେ, ଆଉ ବାହାରିଲେନି। ରହିବା ପରେ ଗଙ୍ଗାଙ୍କର ଆଉ ଗୋଟେ ନାଁ ସେଇଠି ହେଲା, ସେ ନାଁ କ'ଣ? ଜଟା ଶଙ୍କରୀ। ଗଙ୍ଗା ମାଙ୍କର ସେଇଠି ହେଲା ନା, ଜଟା ଭିତରେ ରହିବା ପରେ ଜଟା ଶଙ୍କରୀ। ଜଟାରୁ ବାହାରିବେ କେମିତି? ଭଗୀରଥ ପୁଣି ତପସ୍ୟା କଲା ଶିବ ଶଙ୍କରକୁ, କ'ଣ କହିଲା? ପ୍ରଭୁ ମିଷ ମନୀଷ ଶେଷ ଗୁଣମ ଗୁଣ ହି ନମ ହିଷ ଗଳାଭରଣମ ରଣ ନିର୍ଚିତ ଦୁର୍ଜୟ ଦତ୍ୟ ପୁରମ ପ୍ରଣମାମି ଶିବମ ଶିବ କଳ୍ପତରୁ। ପ୍ରଭୁ ଗଙ୍ଗା ମାଙ୍କୁ ଦିଅ। ଭଗବାନ ଶିବଶଙ୍କର ଜଟା ଭିତରୁ ଗଙ୍ଗା ମାଙ୍କୁ ବାହାର କରିଦେଲେ। ତାପରେ ଗଙ୍ଗା ମା ବହିକି ଗଲେ, ଜହ୍ନୁମୁନିଙ୍କର ଆଶ୍ରମ ଭସେଇ ନେଲେ, ତାଙ୍କୁ ଜହ୍ନୁମୁନି ତାକୁ ପିଇ ଦେଲେ, ଜାନୁ ବାଟେ ବାହାର କରିଦେଲେ, କେହି କେହି କହିଲେ କାନ ବାଟେ ବାହାର କଲେ। ଜହ୍ନୁମୁନି ପାନ କରିଥିବାରୁ ତାଙ୍କ ନାଁ ହେଲା ପୁଣି ଜାହ୍ନବୀ, ଇଏ ହେଲା ଗଙ୍ଗାଙ୍କର ନାଁ। ଏବଂ ଜଟାରେ ଥିବା ବେଳେ ଭଗୀରଥ ହିଁ ତପସ୍ୟା କରି ଶିବଙ୍କ ଜଟାରୁ ଗଙ୍ଗା ମାଙ୍କୁ ବାହାର କରିଥିଲେ, ଏହା ସମ୍ପୂର୍ଣ୍ଣ ସତ। ଯେତେବେଳେ ଗଙ୍ଗା ହେଲା ସ୍ୱର୍ଗର, ସ୍ୱର୍ଗରେ ଗଙ୍ଗାଙ୍କର ନାଁ ଥିଲା ମନ୍ଦାକିନୀ, ସ୍ୱର୍ଗରେ ଗଙ୍ଗାର ନାଁ ମନ୍ଦାକିନୀ। ଗୋଟେ ଶ୍ଳୋକ କହୁଛି, ଗଙ୍ଗେ ଗଙ୍ଗେ ତିଓ ପ୍ରିୟ ୟୋଜନା ରାଙ୍ଗ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଛତି। ଗଙ୍ଗା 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 ଏ ନାଁଟା ଯଦି ହଜାର ଯୋଜନ ଦୂରରେ ଖାଲି କେହି ଗଙ୍ଗା ନାଁଟାକୁ ଉଚ୍ଚାରଣ କରେ ତା ପାପ ଧୋଇଯାଏ। ଗଙ୍ଗା ଦର୍ଶନ ନ କରୁ, ଗଙ୍ଗାରେ ସ୍ନାନ ନ କରୁ, ଏତେ ପୁଣ୍ୟବତୀ ହେଉଛି ଗଙ୍ଗା। ଗଙ୍ଗା ମା ଆସିଲେ ସଗର ବଂଶ ଉଦ୍ଧାର ପାଇବ। ସଗର ଚେଷ୍ଟା କଲେ ଗଙ୍ଗା ମାଆକୁ ଆଣିପାରିଲେନି, ତାଙ୍କ ପୁଅ ଚେଷ୍ଟା କଲେ ଆଣିପାରିଲେନି, ତାଙ୍କ ପୁଅ ହେଉଛନ୍ତି ଅସମଞ୍ଜ, ସିଏ ଚେଷ୍ଟା କଲେ ଆଣିପାରିଲେନି, ଦିଲ୍ଲୀପ ଚେଷ୍ଟା କଲେ ଆଣିପାରିଲେନି। ଶେଷରେ ଭଗୀରଥ ତାଙ୍କ ବଂଶର କୂଳ ପ୍ରଦୀପ, ଗଙ୍ଗା ମାଆଙ୍କୁ ପ୍ରାର୍ଥନା କଲେ, ଗଙ୍ଗା ମା ଆସିଲେ। ଯଦି କହିଲେ ମୁଁ ଯେଉଁ ସ୍ୱର୍ଗରୁ ପଡ଼ିବି ନା, ଯଦି ପଡ଼ିବି ମୁଁ ତ ଯେଉଁ ଜାଗାରେ ପଡ଼ିବି ସେଇଟା ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଯିବ, ମୋ ଧାରାର ବେଗକୁ ସମ୍ଭାଳିବ କିଏ? ଶିବଶଙ୍କର ଠିଆ ହେଇଥିଲେ, କହିଲେ ଆ ନା ମୁଁ ଅଛି, କେଡ଼େ ଜୋରେ ତୁ ଧାରା ଦେଇପାରୁଛୁ ଆ। ଜଟା ଖୋଲି ଦେଲେ, ଆ ଗଙ୍ଗା ମା ପଡ଼ିଲେ ଜଟାରେ, ଆଉ ଜଟାରେ ପଡ଼ିବା ପରେ ଜଟା ଭିତରେ ସିଏ ଲୀନ ହେଇଗଲେ, ରହିଗଲେ ଶିବଙ୍କ ଜଟା ଭିତରେ, ଆଉ ବାହାରିଲେନି। ରହିବା ପରେ ଗଙ୍ଗାଙ୍କର ଆଉ ଗୋଟେ ନାଁ ସେଇଠି ହେଲା, ସେ ନାଁ କ'ଣ? ଜଟା ଶଙ୍କରୀ। ଗଙ୍ଗା ମାଙ୍କର ସେଇଠି ହେଲା ନାଁ, ଜଟା ଭିତରେ ରହିବା ପରେ ଜଟା ଶଙ୍କରୀ। ଜଟାରୁ ବାହାରିବେ କେମିତି? ଭଗୀରଥ ପୁଣି ତପସ୍ୟା କଲା ଶିବ ଶଙ୍କରକୁ, କ'ଣ କହିଲା? ପ୍ରଭୁ ମିଷ ମନୀଷ ଶେଷ ଗୁଣମ ଗୁଣ ହି ନମ ହିଷ ଗଳାଭରଣମ ରଣ ନିର୍ଚିତ ଦୁର୍ଜୟ ଦତ୍ୟ ପୁରମ ପ୍ରଣମାମି ଶିବମ ଶିବ କଳ୍ପତରୁ। ପ୍ରଭୁ ଗଙ୍ଗା ମାଙ୍କୁ ଦିଅ। ଭଗବାନ ଶିବଶଙ୍କର ଜଟା ଭିତରୁ ଗଙ୍ଗା ମାଙ୍କୁ ବାହାର କରିଦେଲେ। ତାପରେ ଗଙ୍ଗା ମା ବହିକି ଗଲେ, ଜହ୍ନୁମୁନିଙ୍କର ଆଶ୍ରମ ଭସେଇ ନେଲେ, ତାଙ୍କୁ ଜହ୍ନୁମୁନି ତାକୁ ପିଇ ଦେଲେ, ଜାନୁ ବାଟେ ବାହାର କରିଦେଲେ, କେହି କେହି କହିଲେ କାନ ବାଟେ ବାହାର କଲେ। ଜହ୍ନୁମୁନି ପାନ କରିଥିବାରୁ ତାଙ୍କ ନାଁ ହେଲା ପୁଣି ଜାହ୍ନବୀ, ଇଏ ହେଲା ଗଙ୍ଗାଙ୍କର ନାଁ। ଏବଂ ଜଟାରେ ଥିବା ବେଳେ ଭଗୀରଥ ହିଁ ତପସ୍ୟା କରି ଶିବଙ୍କ ଜଟାରୁ ଗଙ୍ଗା ମାଙ୍କୁ ବାହାର କରିଥିଲେ, ଏହା ସମ୍ପୂର୍ଣ୍ଣ ସତ।